ନାହିଁ। ଆମେ କେବଳ ଶାନ୍ତି, ଆମେ ଗଳା କାଟିବାରେ ବିଶ୍ୱାସ କରୁନା, ଆମେ ଗଳା କୁଣ୍ଡେଇବାରେ, କାହାରିକି କୁଣ୍ଡେଇବାରେ ଆମେ ବିଶ୍ୱାସ କରୁ। ଆମେ ସମସ୍ତଙ୍କୁ ଆଲିଙ୍ଗନ କରୁ, ଆମେ ସମସ୍ତଙ୍କୁ ଭାବୁ ଆମ ପରିବାରର ଲୋକ। କିନ୍ତୁ ଆମେ ଆର୍ଥିକ କ୍ଷେତ୍ରରେ କାହିଁକି ଏତେ ପଛେଇଛୁ? ଟ୍ରମ୍ପ ଶପଥ ନେଲା ପରେ ସାରା ପୃଥିବୀରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ସେ ଆସୁ ଆସୁ କହିଲେ ଯେଉଁ ଗଲ୍ଫ ଅଫ୍ ମେକ୍ସିକୋ, ଯେଉଁ ସମୁଦ୍ର ନାଁ ସେଠି ଅଛି ଗଲ୍ଫ ଅଫ୍ ମେକ୍ସିକୋ, ତାକୁ ସିଏ କହିଲେ ମୁଁ ଆଜିଠୁ ଘୋଷଣା କରୁଛି ଯେ ଏଇଟା ଗଲ୍ଫ ଅଫ୍ ଆମେରିକା ହେବ। ସେ ସତରେ ହେଇପାରିବା ବଡ଼ କଷ୍ଟ, କାହିଁକିନା ଆମେରିକାର ରାଷ୍ଟ୍ରପତି କୌଣସି ସମୁଦ୍ରର ନାମକରଣ କରିପାରିବେ ନାହିଁ, ତାଙ୍କର ସେ ଅଧିକାର ନାହିଁ। ଯେ ପ୍ରବାସୀ ଭାରତୀୟଙ୍କଠୁ ଭାରତ ଯେତିକି ଟଙ୍କା ପାଇଛି ତାର ମୂଲ୍ୟ ହେଉଛି 129.1 ବିଲିୟନ ଡଲାର, 1 ବିଲିୟନ 100 କୋଟି। ଆଜି ସେ ଦେଶର ନୂଆ ରାଷ୍ଟ୍ରପତି ବା ସେ ଦେଶର ସରକାର କିଛି ନା କିଛି କଲେ ଆମ ଭଳିଆ 140 କୋଟି ଲୋକଙ୍କର ଦେଶର ଲୋକେ ଆମେ ଭୟଭୀତ ହୋଇପଡ଼ୁଛୁ। ଆମ ଦେଶରେ ଗଣତନ୍ତ୍ର ତିଷ୍ଠିକି ରହିଛି, ତେଣୁ ଆମେ ବହୁତ କିଛି ଆଗେଇଛୁ, କିନ୍ତୁ ଆମେ ସେତିକି ବାଟ ଯାଇନୁ ଯେତେବେଳେ ସିଏ ଆମକୁ ଆଉ ନାଲି ଆଖି ଦେଖେଇବା ବନ୍ଦ କରିଦେବେ। ହ୍ୟାଲୋ, ନମସ୍କାର, ମୁଁ ଡକ୍ଟର ରାଜାରାମ ଶତପଥୀ। ପାୱାର କରିଡରକୁ ଆପଣମାନଙ୍କୁ ସ୍ୱାଗତ। ଡୋନାଲ୍ଡ ଜନ୍ ଟ୍ରମ୍ପ ଆମେରିକାର ନୂଆ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। ତାଙ୍କ ବୟସ 79, 1946 ମସିହାରେ ସେ ଜନ୍ମ ହୋଇଥିଲେ ଏବଂ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ସେ ଶପଥ ନେଇଛନ୍ତି। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପ୍ରତି 4 ବର୍ଷରେ ହୁଏ, ତେଣୁ ଟ୍ରମ୍ପ ଆଗରୁ ମଧ୍ୟ ରାଷ୍ଟ୍ରପତି ଥିଲେ, 45ତମ ରାଷ୍ଟ୍ରପତି ଥିଲେ। ତାପରେ ଯେତେବେଳେ ତାପର ନିର୍ବାଚନ ହେଲା ସେ ଜନ୍ ବାଇଡେନଙ୍କ ଠାରୁ ହାରିଯାଇଥିଲେ। ପୁଣି ଏଥରକ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ମାସିଭ୍ ଭୋଟରେ, ବହୁତ ଭୋଟରେ ସେ ଜିତିଛନ୍ତି ଏବଂ ରାଷ୍ଟ୍ରପତି ଶପଥ ନେଇଛନ୍ତି। ଟ୍ରମ୍ପ ଶପଥ ନେଲା ପରେ ସାରା ପୃଥିବୀରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ଆମେରିକା ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର, ଅର୍ଥନୈତିକ କ୍ଷେତ୍ରରେ, ସାମରିକ କ୍ଷେତ୍ରରେ ଆମେରିକା ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର। ଏବଂ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ତାର ଯେତେବେଳେ ରାଷ୍ଟ୍ରପତି ନେଉଛନ୍ତି, ନୂଆ ରାଷ୍ଟ୍ରପତି ଶପଥ ନେଉଛନ୍ତି, ସମସ୍ତଙ୍କର ଦୃଷ୍ଟି ସିଆଡ଼େ ପଡ଼ିବା ସ୍ୱାଭାବିକ। କିନ୍ତୁ ଡରିବାର ଏଥିରେ କ'ଣ ଅଛି? କାହିଁକି ଏ ଭୟର ବାତାବରଣ ଚାରିଆଡ଼େ ଖେଳିଯାଇଛି? କେତେ ଗୁଡ଼ାକ କାରଣ ଯୋଗୁଁ ଏ ଭୟର ବାତାବରଣ ସୃଷ୍ଟି ହେଇଛି। କ'ଣ ନା, ଆମେରିକାରେ ଯେହେତୁ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ ଯେ ଆମେରିକା ଯାଇକିରି ଆମେ ଯଦି ସେଠି ପାଠ ପଢ଼ୁ ବା ଚାକିରି କରୁ ଆମ ଜୀବନ ସୁଧୁରିଯିବ, ଆମେ ଭଲ ପାଠ ପଢ଼ିପାରିବୁ, ଭଲ ଶିକ୍ଷାଦାନ ବ୍ୟବସ୍ଥା ସେଠି ବୋଲି ଆମର ଧାରଣା, ଏବଂ ସେଠି ମଧ୍ୟ ଚାକିରି କରି ଆମେ ଭଲ ପଇସା ରୋଜଗାର କରିପାରିବୁ। ଯେଉଁମାନେ ଯାଇଛନ୍ତି ଆମେରିକା ସେମାନଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁ ସେମାନେ ମଧ୍ୟ କହନ୍ତି ଯାହା ଯାହା ସବୁ ସେମାନେ ରୋଜଗାର କରୁଛନ୍ତି ଆମ ଦେଶ ତୁଳନାରେ, ଆମ ଦେଶରେ ସେଇ ପଦପଦବୀରେ ଯଦି ସେମାନେ ଥାଆନ୍ତେ ତା ତୁଳନାରେ ଯଥେଷ୍ଟ ଅଧିକ ସେ ପାଉଛନ୍ତି। ଏବଂ ଏଇ ଯେଉଁ ଯଥେଷ୍ଟ ଅଧିକ ଆମେ ସେତିକି ଭଳିଆ ହିସାବ ପତ୍ର କରୁ ଯେତେବେଳେ ତାଙ୍କ ଦେଶର ମୁଦ୍ରା ଡଲାର, ଆମ ଦେଶର ମୁଦ୍ରା ରୁପି, ତା ସହିତ ଆମେ ତୁଳନା କରି ଦେଖୁ $1 ଯଦି ସେଠି କିଏ ପାଉଛି ଆମ ଦେଶରେ ସେ $1ର ମୂଲ୍ୟ କେତେ ହେବ। ଆମେ ବର୍ତ୍ତମାନ ଦେଖୁଛୁ ଆମ ଦେଶରେ ସେ $1ର ମୂଲ୍ୟ 60, 70 ଟଙ୍କା, 75 ଟଙ୍କା, 80 ଟଙ୍କା, ଏଇ ଭିତରେ ଦର ତ ଫ୍ଲକ୍ଚୁଏଟ୍ କରେ ସବୁଦିନ। ତେଣୁ କହିବାକୁ ଗଲେ ଧରନ୍ତୁ 80 ଟଙ୍କା ଆମ ଦେଶରେ, ତାମାନେ ସେଠି ଯିଏ $1 ରୋଜଗାର କରୁଛି ଏଠି ସିଏ 80 ଟଙ୍କାରେ, ତାକୁ 80 ଟଙ୍କା ବୋଲି ଧରାଯିବ। ସେଇଥିପାଇଁ ଆମକୁ ଲାଗେ ବହୁତ ଟଙ୍କା, ଅବଶ୍ୟ ବହୁତ ଟଙ୍କା, ଏଥିରେ ସନ୍ଦେହ ନାହିଁ। ଆମେରିକାର ମୁଣ୍ଡ ପିଛା ଆୟ କହିବାକୁ ଗଲେ ସବୁ ଦେଶଠୁ ତୁଳନାରେ ଯଥେଷ୍ଟ ଅଧିକ। ଆହୁରି ଛୋଟିଆ ଛୋଟିଆ ଦେଶ ଅଛି ସେମାନଙ୍କର ଆୟ ତ ଆହୁରି ଅଧିକ, କିନ୍ତୁ ଆମେରିକା ଭଳି ଦେଶ ତୁଳନାରେ ସେମିତିଆ ଯେଉଁ ଦେଶ ସବୁ ପୃଥିବୀରେ ଅଛନ୍ତି ତା ତୁଳନାରେ ତାଙ୍କର ମୁଣ୍ଡ ପିଛା ଆୟ ଯଥେଷ୍ଟ ଅଧିକ। କିନ୍ତୁ ଡରିବାର କ'ଣ ଅଛି? ଟ୍ରମ୍ପ କାହିଁ ରାଷ୍ଟ୍ରପତି ଶପଥ ନେଲା ପରେ ସମସ୍ତଙ୍କ ମନରେ ଡର ପଶିଛି? ତାର କାରଣ ହେଲା ଆମେରିକାକୁ ପ୍ରତିଦିନ ପଡ଼ୋଶୀ ମେକ୍ସିକୋ ଦେଶରୁ ଶହ ଶହ ଲୋକ ସେ ଦେଶର କିଛି ପରମିସନ୍ ନ ନେଇକିରି, ଅନଡକୁମେଣ୍ଟେଡ଼ ଯାହାକୁ କହୁଛନ୍ତି, ତାଙ୍କର କିଛି ଖାତା ଖତିଆନ ନାହିଁ, କୁଆଡ଼େ ଆସିଲେ, କ'ଣ କଲେ, କେଉଁଠି ଆସିଲେ, ଭଲ ଲୋକ କି ଖରାପ ଲୋକ, ତାଙ୍କର କିଛି ଖାତା ଖତିଆନ ନାହିଁ। ଏମିତି ଅନେକ ଲୋକ ଆମେରିକାରେ ସବୁ ପ୍ରତିଦିନ ଯାଆନ୍ତି, ପାଖ ପଡ଼ୋଶୀରୁ ମେକ୍ସିକୋରୁ ଯାଆନ୍ତି, କାନାଡ଼ାରୁ ମଧ୍ୟ ସେମିତି ଆସନ୍ତି, ଅନ୍ୟାନ୍ୟ ଦେଶରୁ ଆସନ୍ତି, ମେକ୍ସିକୋରୁ ଅଧିକା। ଏବଂ ଟ୍ରମ୍ପ ରାଷ୍ଟ୍ରପତି ହେଲା ପରେ କହିଛନ୍ତି, ଆଗରୁ ମଧ୍ୟ ସେ ଯେତେବେଳେ ଥିଲେ ରାଷ୍ଟ୍ରପତି ସେତେବେଳେ ମଧ୍ୟ ଏଇ କାର୍ଯ୍ୟ ସେ ଆରମ୍ଭ କରିଥିଲେ, ଏଥରକ କହିଛନ୍ତି ଆମେ କଡ଼ାକଡ଼ି ଭାବରେ ତାକୁ କରିବୁ। କ'ଣ ନା ସେଠି ବାଡ଼ ପକାଇଦେବୁ, କୌଣସି ଗୋଟିଏ ଲୋକ ଆମ ଦେଶକୁ ଖାତା ଖତିଆନ ନଥାଇକିରି ଆସିପାରିବେ ନାହିଁ। ଏକ। ଦୁଇରେ ଯେଉଁମାନେ ଅଲରେଡ଼ି ଅଛନ୍ତି ଆମେରିକାରେ ସେମାନଙ୍କୁ ଆମେ ସବୁ ବାହାର କରିଦେବୁ, ଆମ ଦେଶରେ ସେ ରହିପାରିବେନି। କେବଳ ସେତିକି ନୁହେଁ, ସେ ଆହୁରି ଭୟର ବାତାବରଣ କେମିତି ତାଙ୍କ କଥାରେ ସୃଷ୍ଟି ହେଇଛି। ସେ ଆସୁ ଆସୁ କହିଲେ ଯେଉଁ ଗଲ୍ଫ ଅଫ୍ ମେକ୍ସିକୋ, ଯେଉଁ ସମୁଦ୍ର ନାଁ ସେଠି ଅଛି ଗଲ୍ଫ ଅଫ୍ ମେକ୍ସିକୋ, ତାକୁ ସିଏ କହିଲେ ମୁଁ ଆଜିଠୁ ଘୋଷଣା କରୁଛି ଯେ ଏଇଟା ଗଲ୍ଫ ଅଫ୍ ଆମେରିକା ହେବ। ସେଟା ସତରେ ହେଇପାରିବା ବଡ଼ କଷ୍ଟ, କାହିଁକିନା ଆମେରିକାର ରାଷ୍ଟ୍ରପତି କୌଣସି ସମୁଦ୍ରର ନାମକରଣ କରିପାରିବେ ନାହିଁ, ତାଙ୍କର ସେ ଅଧିକାର ନାହିଁ। ସମୁଦ୍ରର ନାମକରଣ ଯେଉଁ ଆନ୍ତର୍ଜାତିକ ହାଇଡ୍ରୋଲୋଜିକାଲ ସଂସ୍ଥା ଅଛି ସେଥିପାଇଁ ସେମାନଙ୍କର ଦାୟିତ୍ୱ ସେଇଟା। ସେ କହିଲେ ଆଉ ଖାଲି ସେତିକି ନୁହେଁ, ସେ କହିଲେ ଯେଉଁ ପାନାମା କେନାଲ ଅଛି ଆମେ ତାକୁ ଖୋଳିଥିଲୁ ଏବଂ ଆମେ ଖୋଳିକିରି ତାପରେ ତାକୁ ପାନାମାକୁ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ସେଇଟା ଚୀନ ସେଠି ପରିଚାଳନା କରୁଛି, ଆମେ ସେ କେନାଲଟାକୁ ଆମେ ନେଇ ଆସିବୁ, ତାଙ୍କୁ ଦେବୁନି। ଖାଲି ସେତିକି ନୁହେଁ, ନିର୍ବାଚନରେ ସେ ଜିତିଲା ପରେ ପରେ କାନାଡ଼ାର ଜଷ୍ଟିନ୍ ଟ୍ରୁଡୋ ତାଙ୍କ ପାଖକୁ ଯାଇଥିଲେ, ସିଏ ତାଙ୍କୁ ଭେଟିଥିଲେ, ସେତେବେଳକୁ ଶପଥ ନେଇନଥିଲେ। ସେ ତାଙ୍କୁ କହିଲେ ଯେ କାନାଡ଼ାର ଏତେ ପ୍ରୋବ୍ଲେମ୍ ଯଦି ଅଛି, କାନାଡ଼ା ଆମର ଆମେରିକାର 50ଟା ରାଜ୍ୟ ଅଛି, ଆଉ ଗୋଟେ ରାଜ୍ୟ ହିସାବରେ ଜଏନ୍ କରିଯାଉ। ଆଜ୍ଞା ସେ ମୁହଁ ଲଟକେଇକିରି ଫେରିଲେ ଘରକୁ, ତାଙ୍କ ଭିତରେ ବି ଡର। ଏବଂ ଶପଥ ନେଲା ପରେ ସେ କହିଛନ୍ତି କାନାଡ଼ାରୁ ଆସୁଥିବା ଜିନିଷ ଆମେରିକାକୁ ଯାହା ସବୁ ଆସୁଛି ଆମେ ତା ଉପରେ 20% ଟାରିଫ୍ କର ବଢ଼େଇବୁ, ଯାହା ଅଛି ତାପରେ 20% ବଢ଼େଇବୁ, ଆହୁରି 20%। ଖାଲି ସେତିକି ନୁହେଁ, ଯେତେ ବ୍ରିକ୍ସ ନେସନ୍ସ ଅଛି ତା ଭିତରେ ଇଣ୍ଡିଆ ଅଛି, ତାଙ୍କ ଉପରେ ଆମେ ଦରକାର ପଡ଼ିଲେ 100% ଟିକସ ବଢ଼େଇବୁ। ଅର୍ଥାତ୍ ଆମେ ଯେଉଁ ଜିନିଷ ଭାରତରେ ତିଆରି ହେଇକିରି ଆମେରିକାରେ ନେଇକିରି ବିକୁଥିଲୁ, ଯଦି 5 ଟଙ୍କାରେ ବିକୁଥିଲୁ, ବର୍ତ୍ତମାନ ସେ ଆହୁରି 100% ବଢ଼ିଯିବ। ଅର୍ଥାତ୍ 100 ଟଙ୍କାରେ ଯଦି ବିକୁଥିଲୁ ବର୍ତ୍ତମାନ ତା ଦାମ 200 ଟଙ୍କା ହେବ। ଏହାର ଅର୍ଥ ଆମେରିକାରେ ଯେହେତୁ ମହଙ୍ଗା ହେବ ଆମ ଜିନିଷ, ତେଣୁ ଲୋକ କିଣିବେନି। ଆହୁରି ତ ସେ କହିଛନ୍ତି ଗ୍ରୀନଲ୍ୟାଣ୍ଡଟାକୁ ସିଏ ନେବେ ବୋଲିକିରି କିଣିକିରି, ଆହୁରି କେତେ କ'ଣ କହିଛନ୍ତି ସବୁ। ମାନେ ଆମେ ସେଥିପାଇଁ ଏତେ ବ୍ୟସ୍ତ କାହିଁକି? ଆମେ ସେଥିପାଇଁ ବ୍ୟସ୍ତ ହେବାର କାରଣ ହେଉଛି ଆମେରିକାରେ ଖାତା ଖତିଆନ ଥାଇକିରି ଭାରତୀୟମାନେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଆମେରିକାରେ। ଆମେରିକାରେ ବାହାର ଦେଶର ଯେତେ ଲୋକ ଅଛନ୍ତି ତାଙ୍କ ଭିତରେ ଆମ ଭାରତୀୟଙ୍କ ସଂଖ୍ୟା ହେଉଛି ସବୁଠୁ ଉପରେ। କେବଳ ସେତିକି ନୁହେଁ, ପ୍ରବାସୀ ଭାରତୀୟମାନଙ୍କୁ ଆମେ ମଧ୍ୟ ଯଥେଷ୍ଟ ସମ୍ମାନ ଏବଂ ଗୁରୁତ୍ୱ ଦେଇଥାଉ, କାହିଁକିନା ଦେଶ ତା ଦ୍ୱାରା ଲାଭବାନ ହେଉଛି। ଏବେ ଯେଉଁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଳନ ହୋଇଥିଲା, ଏଇ ପ୍ରବାସୀ ଭାରତୀୟ ଦିବସକୁ 2000 ମସିହା ଠାରୁ ପାଳନ କରି ଆସୁଛୁ। 2003ରେ ପ୍ରଥମ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହୋଇଥିଲା, ଅଟଳ ବିହାରୀ ବାଜପେୟୀ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ। ତାର କାରଣ ହେଉଛି ସେ ପ୍ରବାସୀ ଭାରତୀୟମାନେ ଏ ଦେଶର ଆମ୍ବାସଡ଼ର, ଏ ଦେଶକୁ ଅନେକ ଟଙ୍କା ସେମାନେ ରୋଜଗାର କରିକିରି ନିଜେ ଚଳନ୍ତି ଏବଂ ଏ ଦେଶକୁ ମଧ୍ୟ ପଠାନ୍ତି। 2024 ମସିହାର ହିସାବ କହୁଛି ଯେ ପ୍ରବାସୀ ଭାରତୀୟଙ୍କଠୁ ଭାରତ ଯେତିକି ଟଙ୍କା ପାଇଛି ତାର ମୂଲ୍ୟ ହେଉଛି $129.1 ବିଲିୟନ, 1 ବିଲିୟନ 100 କୋଟି, ପାଖାପାଖି 13,000 କୋଟି ଟଙ୍କା ଭାରତ ପାଇଛି। ଏବଂ ସେଇ ଅନୁସାରେ ଆପଣ ଭାବନ୍ତୁ ଆମେରିକାରେ ଭାରତୀୟଙ୍କ ସଂଖ୍ୟା ପ୍ରାୟ 50 ଲକ୍ଷ ହେବ ଏବଂ ଆମେରିକାରୁ ପ୍ରତିବର୍ଷ ଏଇ ଭାରତୀୟମାନେ ଯେଉଁମାନେ ଆମେରିକାରେ ଅଛନ୍ତି, ଆମ ଦେଶରୁ ଯାଇକରି କାମ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ସେମାନେ ପ୍ରାୟ 12ରୁ 13 ବିଲିୟନ ଡଲାର, ଅର୍ଥାତ୍ 1200ରୁ 1300 କୋଟି ଟଙ୍କା ନିଜ ଦେଶକୁ ପଠାନ୍ତି। ଏବଂ ସେମାନଙ୍କ ଭିତରେ ଅଧିକାଂଶ ଆମର ଯେଉଁ ଲୋକ ଆମେରିକାକୁ ଯାଇଛନ୍ତି ଭାରତରୁ, ସେମାନେ ସେଠି କେଉଁ ମାନେ ଡୋର୍ କିପର ହେବାକୁ ଯାଇନାହାନ୍ତି କି ଅନ୍ୟ ତଳ ଶ୍ରେଣୀର କାମ କିଛି କରୁନାହାନ୍ତି। ସେମାନେ ସେଠି ତାଙ୍କ ଭିତରୁ ସଂଖ୍ୟାଧିକ ଲୋକେ, 90 କି 95 ଭାଗରୁ ଅଧିକା ଲୋକେ, ସେମାନେ ସମସ୍ତେ ଟେକ୍ନିକାଲି ସ୍କିଲ୍ଡ କ୍ୱାଲିଫାଏଡ଼ ଲୋକ। ସେମାନେ ସମସ୍ତେ ଇଞ୍ଜିନିୟର, ଡାକ୍ତର, ୟୁନିଭର୍ସିଟି ପ୍ରଫେସର, ଏଇ ଧରଣର ଲୋକ ଭାରତର ଲୋକମାନେ ସବୁ ସେଠିକି ଯାଇଛନ୍ତି। ତେଣୁ ଆମେରିକାର ରାଷ୍ଟ୍ରପତି ଏବଂ ତା ଭିତରେ ଭାରତର ଯେତେ ଯାଇଛନ୍ତି, ଓଡ଼ିଶାରୁ ମଧ୍ୟ ଶହ ଶହ ଲୋକ ଅଛନ୍ତି। ଓଡ଼ିଶାର ଲୋକେ ସବୁ ଭାରତୀୟଙ୍କ ଭଳିଆ ଓଡ଼ିଶାର ଲୋକେ ପୃଥିବୀର ସବୁ ଦେଶରେ କେଉଁଠି ନା କେଉଁଠି ଅଛନ୍ତି। ଆମେରିକାରେ ମଧ୍ୟ ଅନେକ ଅଛନ୍ତି। ଏବଂ ବର୍ତ୍ତମାନ ଆଶଙ୍କା କରାଯାଉଛି ଟ୍ରମ୍ପ ଯାହା କହୁଛନ୍ତି ଯେ H-1 ଭିସାକୁ କଟକଣା କରିବେ, ଯେଉଁମାନେ ସେଠିକି ଯାଇଛନ୍ତି ତାଙ୍କର ଖାତା ଖତିଆନ ନଥିଲେ, ଖାତା ଖତିଆନ ନଥିବାର ଅନେକ କାରଣ ବି ଅଛି। ସେ କହିଛନ୍ତି ଯଦି ଆପଣ ଏଠି କିଛି କାମ କରୁନାହାନ୍ତି, ଆପଣଙ୍କର ଏଠି ରହିବା ସମୟରେ ଯଦି ଆପଣଙ୍କର ଆଗରୁ କ'ଣ ନିୟମ ଥିଲା ଯେ ଆମେରିକାରେ ଯଦି କୌଣସି ପିଲାଟିଏ ଜନ୍ମ ହେଉଥିଲା, ସିଏ ଆମେରିକାର ସିଟିଜେନ୍ ବା ଆମେରିକାର ନାଗରିକତ୍ୱ ତାକୁ ମିଳିଯାଉଥିଲା। ଟ୍ରମ୍ପ ଏବେ କହିଛନ୍ତି ମୁଁ ଆଉ ଦେବିନି ସେ ନାଗରିକତ୍ୱ, ବନ୍ଦ କରିଦେବି। ତାମାନେ ବର୍ତ୍ତମାନ ସେଠି ଯିଏ ରହିଛନ୍ତି ସମସ୍ତଙ୍କର କ'ଣ ସ୍ୱାମୀ ସ୍ତ୍ରୀ କେବଳ ଚାକିରି କରୁଛନ୍ତି? ଯଦି ସ୍ୱାମୀ ଚାକିରି କରୁଛନ୍ତି, ସ୍ତ୍ରୀ ଅଛନ୍ତି, ସେ ମଧ୍ୟ ପିଲାମାନଙ୍କ କଥା ବୁଝୁଛନ୍ତି। ଯଦି ଟ୍ରମ୍ପଙ୍କର ନିୟମ କଡ଼ାକଡ଼ି ପାଳନ କରାଯାଏ, ତାହେଲେ ସ୍ୱାମୀ ଆଉ ସ୍ତ୍ରୀ ଅଲଗା ହେଇଯିବେ। ଇଏ କେମିତି ହେବ? ଚାରିଆଡ଼େ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଆମେରିକାରେ ମଧ୍ୟ ଅନେକ ୟା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମେରିକାର ପ୍ରାୟ 22ଟି ରାଜ୍ୟର କର୍ତ୍ତୃପକ୍ଷ ସରକାର ସୁପ୍ରିମକୋର୍ଟରେ ମକଦ୍ଦମା କରିଛନ୍ତି ଯେ ଯାହା ନୂଆ ରାଷ୍ଟ୍ରପତି ଘୋଷଣା କରୁଛନ୍ତି ଏହା ଅସମ୍ଭବ, ଏ ହେଇପାରିବନି, ଇଏ ହେଇପାରିବନି। ସେମାନେ ମଧ୍ୟ ଯାଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆମେ ଯେଉଁମାନେ ବିଦେଶରୁ ଯାଇଛୁ, ବାହାର ଦେଶରୁ ଯାଇଛୁ ସେଠିକି, ତେଣୁ ଆମେମାନେ ଡରିବା ସ୍ୱାଭାବିକ। ତେଣୁ ମୁଁ ସେୟା କହିଲି ଯେ ଗୋଟେ ଦେଶର ରାଷ୍ଟ୍ରପତି, ନୂଆ ରାଷ୍ଟ୍ରପତି ଶପଥ ନେଲା ବେଳେ ସାରା ପୃଥିବୀରେ ତାର କମ୍ପନ ସୃଷ୍ଟି ହେଉଛି। ସେ ଦେଶ ସେତିକି ବଡ଼ ହେଇଛି ବୋଲିକିରି ସାମରିକ ଏବଂ ଆର୍ଥିକ କ୍ଷେତ୍ରରେ ଆଜି ସେ ଦେଶର ନୂଆ ରାଷ୍ଟ୍ରପତି ବା ସେ ଦେଶର ସରକାର କିଛି ନା କିଛି କଲେ ଆମ ଭଳିଆ 140 କୋଟି ଲୋକଙ୍କର ଦେଶର ଲୋକେ ଆମେ ଭୟଭୀତ ହୋଇପଡ଼ୁଛୁ। ସେ ଦେଶର ଅର୍ଥନୈତିକ କ୍ଷେତ୍ରରେ ସେମାନେ ଏତେ ଆଗରେ, ଆମେ ଏଡ଼େ ବଡ଼ ଦେଶ, ଆମେ କିଛି ଛୋଟିଆ ଦେଶ ନୁହଁ। ଏବଂ ସେ ଦେଶର ଯାହା କିଛି ନିଷ୍ପତ୍ତି ଆମ ଉପରେ ମଧ୍ୟ ଅନେକ ସମୟରେ ଆମକୁ ବାଧୁଛି, ଆମକୁ କ୍ଷତି ପହଞ୍ଚଉଛି। ତେଣୁ ଆମେ ଉଦ୍ବେଗ ପ୍ରକାଶ କରିବା ସ୍ୱାଭାବିକ। ମୁଁ କେବଳ ଏଇ ସମସ୍ତ ଘଟଣାକୁ ଦେଖିଲେ, ସେ ତ ସରକାର ମଧ୍ୟ ପ୍ରତିବାଦ କରୁଛନ୍ତି, ଶପଥ ଗ୍ରହଣ ଉତ୍ସବ ଠାରୁ ଆରମ୍ଭ କରିକି ତାପରେ କ୍ୱାଡ୍ ମିଟିଂ ସବୁଥିରେ ଆମର ବୈଦେଶିକ ମନ୍ତ୍ରୀ ଡକ୍ଟର ଜୟଶଙ୍କର ସେଠି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଭାରତକୁ କହିବାକୁ ଗଲେ ସେମାନେ ଅଧିକ ସମ୍ମାନର ସହ ଟ୍ରମ୍ପ ଯେତେବେଳେ ଶପଥ ଗ୍ରହଣ ଉତ୍ସବ ଯେଉଁଠି ହେଉଥିଲା ବାହାରେ ହେବା କଥା, ଶେଷ ମୁହୂର୍ତ୍ତରେ ଘର ଭିତରେ କରାଗଲା, କାହିଁକିନା ଥଣ୍ଡା ପବନ ସେଠି ଜୋରରେ ହେଉଛି, ତେଣୁ ଲୋକମାନଙ୍କୁ ଅସୁବିଧା ହେବ ବୋଲିକିରି ବାହାରେ ଯେଉଁମାନେ ଟିକେଟ୍ କରିକିରି ଯାଇଥିଲେ ମଧ୍ୟ ସେଠି ଦେଖିବା ପାଇଁ ତାଙ୍କୁ ମଧ୍ୟ ସୁଯୋଗ ମିଳିଲାନି। ଅଳ୍ପ କିଛି ମୁଷ୍ଟିମେୟ ଲୋକଙ୍କୁ ଘର ଭିତରେ ଶପଥ ଗ୍ରହଣ କରାଗଲା ଏବଂ ଡକ୍ଟର ଜୟଶଙ୍କର ପ୍ରଥମ ଧାଡ଼ିରେ ଟ୍ରମ୍ପଙ୍କ ପାଖାପାଖି ପୁରା ବସିଥିଲେ। ତେଣୁ ଭାରତକୁ ସେମାନେ ବହୁତ ଗୁରୁତ୍ୱ ଦେଉଛନ୍ତି। କେବଳ ସେତିକି ନୁହେଁ, ନୂଆ ଟ୍ରମ୍ପ ସରକାରରେ ତାଙ୍କର ଯିଏ ବୈଦେଶିକ ମନ୍ତ୍ରୀ, ସିଏ ପ୍ରଥମ କୌଣସି ବିଦେଶୀ ରାଷ୍ଟ୍ରର ତାଙ୍କର ବୈଦେଶିକ ମନ୍ତ୍ରୀଙ୍କ ସହିତ ଯଦି ଆଲୋଚନା କରିଥାନ୍ତି ସେଠାରେ, ସିଏ ହେଉଛନ୍ତି ଭାରତ, ସିଏ ହେଉଛି ଭାରତ। ଡକ୍ଟର ଜୟଶଙ୍କରଙ୍କ ସହିତ ତାଙ୍କର ପ୍ରଥମ ସେଠିକାର ବୈଦେଶିକ ମନ୍ତ୍ରୀ ହିସାବରେ ଆମ ବୈଦେଶିକ ମନ୍ତ୍ରୀଙ୍କ ସହିତ ତାଙ୍କର ପ୍ରଥମ ଭେଟ ଏବଂ ଆଲୋଚନା। ତେଣୁ ଭାରତକୁ ସେଠି ଗୁରୁତ୍ୱ ଦିଆଯାଉଛି, ଏଥିରେ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ମୁଁ ଏ ସମସ୍ତ ଘଟଣାରୁ ଭାବୁଛି 140 କୋଟି ଲୋକଙ୍କର ଦେଶ ଆମେ, ପୃଥିବୀର ପ୍ରାଚୀନତମ ସଭ୍ୟତା, ଏ ଦେଶରେ ଗୋଟେ ଧର୍ମ ଯିଏ କେବେ ହିଂସା ଟିକେ ହେଲେ ବି ନା ଧରିବାକୁ ନାରାଜ। ହିଂସା ଆମ ରକ୍ତରେ ନାହିଁ, ଆମେ କେବଳ ଶାନ୍ତି, ଆମେ ଗଳା କାଟିବା ରେ ବିଶ୍ୱାସ କରୁନା। ଆମେ ଗଳା କୁଣ୍ଡେଇବାରେ, କାହାର କି କୁଣ୍ଡେଇବାରେ ଆମେ ବିଶ୍ୱାସ କରୁ। ଆମେ ସମସ୍ତଙ୍କୁ ଆଲିଙ୍ଗନ କରୁ, ଆମେ ସମସ୍ତଙ୍କୁ ଭାବୁ ଆମ ପରିବାରର ଲୋକ। କିନ୍ତୁ ଆମେ ଆର୍ଥିକ କ୍ଷେତ୍ରରେ କାହିଁକି ଏତେ ପଛେଇଛେ? କାହିଁ ଆଜି ଆମ ଭିତରେ ଏ ପ୍ରକାର ପ୍ରଗତି ଆମେ ଆମ ଭିତରେ କାହିଁ ଦେଖିବାକୁ ପାଉନୁ? କାହିଁକି ଆମେ କ'ଣ ନିକମା? ଆମର ଗୋଟେ ଯୁଦ୍ଧରେ ଗୋଟେ ବନ୍ଧୁକଟେ କିଣିବାକୁ ହେଲେ ଆମେ ତାଙ୍କ ପାଖକୁ ଯାଉଛୁ, ଟ୍ୟାଙ୍କ କିଣିବାକୁ ହେଲେ ତାଙ୍କ ପାଖକୁ ଯାଉଛୁ, ବିମାନ କିଣିବାକୁ ହେଲେ ତାଙ୍କ ପାଖକୁ ଯାଉଛୁ, ଫାଇଟର ଜେଟ୍ କିଣିବାକୁ ହେଲେ ତାଙ୍କ ପାଖକୁ ଯାଉଛୁ। ସେମାନେ ଆମ ଉପରେ ହାକିମ ଦେଖାଉଛନ୍ତି। ଆମେ ଆମ ବିଶ୍ୱବିଦ୍ୟାଳୟରେ ଯେତେବେଳେ ପାଠ ପଢ଼ୁଛୁ, ଏଠି ଆମ ସ୍କୁଲ କଲେଜରେ ପାଠ ପଢ଼ୁଛୁ, ସେମାନେ ଆମକୁ ଆଙ୍ଗୁଠି ଦେଖେଇ କହୁଛନ୍ତି, ଏଇ ଗୋଟେ କି ପାଠ କ'ଣ ପଢ଼ୁଛନ୍ତି? କାହିଁ କହୁଛନ୍ତି ଏମିତି ଯେ? ସେମାନଙ୍କ କଥାରେ କିଛି ମୂଲ୍ୟ ଥାଉ ବା ନଥାଉ, ଅନ୍ତତଃ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଆମେ ଆଜି ଏକବିଂଶ ଶତାବ୍ଦୀରେ ଯେତିକି ଶିକ୍ଷା ଏବଂ ସାମାଜିକ କ୍ଷେତ୍ରରେ ଯେତିକି ଆମେ ପ୍ରଗତି ହାସଲ କରିବା କଥା, ଆର୍ଥିକ କ୍ଷେତ୍ରରେ ମଧ୍ୟ ଯେତିକି ପ୍ରଗତି ହାସଲ କରିବା କଥା, ଆମେ ଟିକେ ପଛେଇକି ରହିଛେ। ଏହାର କାରଣ ଅନେକ ଅଛି, ଏହାର ଐତିହାସିକ କାରଣ ଅନେକ ଅଛି। କାହିଁକିନା ସେଇମାନେ ଆସି ଆମକୁ ଯେତିକି ଏକ୍ସପ୍ଲଏଟ୍ କରିକିରି, ଆମକୁ ଲୁଟ୍ କରିକିରି ନେଇଛନ୍ତି, ଆମେ ସେଥିରୁ ତ ପୁଣି ଗୋଡ଼ ଭାଙ୍ଗିକିରି, ଆମ ଗୋଡ଼କୁ ଅଣ୍ଟାକୁ ଭାଙ୍ଗି ଦେଇଥିଲେ ସେମାନେ, ତା ଦେହରୁ ତ ପୁଣି ଆମେ ମୁକୁଳିକିରି ଛିଡ଼ା ହେଲେ ତ ପୁଣି ଯାହା କିଛି କରିବୁ। ଆମେ ସ୍ୱାଧୀନତା ପାଇଲା ଦିନଠୁ ଆଜି ପର୍ଯ୍ୟନ୍ତ ଆମେ ଯେତିକି କରୁଛୁ ଯଥେଷ୍ଟ କରୁଛୁ। କୌଣସି ଦେଶ ଏତିକି କରିପାରିବା କଷ୍ଟ। ଅନ୍ୟ ଯେଉଁମାନେ ଆମ ସାଙ୍ଗରେ ସବୁ ସ୍ୱାଧୀନତା ପାଇଥିଲେ ବା ନୂଆ ଦେଶ ହେଇକିରି ଜନ୍ମ ହୋଇଥିଲେ, କେଉଁ କେଉଁ ଦେଶରେ ତ ଆପଣ ଦେଖିବେ ପ୍ରତି 2-3 ବର୍ଷରେ ଥରେ ସେଠି ସାମରିକ ଶାସନ, ଇଏ ତାଙ୍କୁ ଗୁଳି ମାରିଲାଣି, ସିଆଙ୍କୁ ଗୁଳି। ଆମ ଦେଶରେ ଗଣତନ୍ତ୍ର ତିଷ୍ଠିକରି ରହିଛି। ତେଣୁ ଆମେ ବହୁତ କିଛି ଆଗେଇଛୁ, କିନ୍ତୁ ଆମେ ସେତିକି ବାଟ ଯାଇନୁ ଯେତେବେଳେ ସିଏ ଆମକୁ ଆଉ ନାଲି ଆଖି ଦେଖେଇବା ବନ୍ଦ କରିଦେବେ। ନହେଲେ ଆଜି ଯେତେବେଳେ ଟ୍ରମ୍ପ କହୁଛନ୍ତି ଯେ ତାଙ୍କ ଦେଶର ସ୍ୱାର୍ଥ ପାଇଁ ସେ ଏଇଭଳି କିଛି କଠୋର ନିଷ୍ପତ୍ତି ତାଙ୍କୁ ନେବାକୁ ପଡ଼ିବ, ଏବଂ ଏଇ କଥା କହିକିରି ମଧ୍ୟ ସେ ଭୋଟ ପାଇକିରି ଆସିଛନ୍ତି, ତାଙ୍କ କହିବାଟା କିଛି ଅମୂଳକ ନୁହେଁ। ଏଇ କଥା ସେ କହିଛନ୍ତି, ଆମେରିକା ଫାଷ୍ଟ, ସବୁ କଥାରେ ଆମେରିକା, ଏଇ କଥା କହିକିରି ସେ ଭୋଟ ପାଇକିରି ଆସିଛନ୍ତି। ସିଏ ଯେତେବେଳେ ତାଙ୍କ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ କଠୋର ନିଷ୍ପତ୍ତି ନେବା ପାଇଁ ଘୋଷଣା କରୁଛନ୍ତି, ଆମ ଭିତରେ ଡର ପଶିଯିବା ସ୍ୱାଭାବିକ। କିନ୍ତୁ ଇଏ ବି ଆମକୁ ଗୋଟେ ଶିକ୍ଷା ଦେଉଛି, ଆମେ କାହିଁ ହେଇପାରିବେନି? ଯାହା ଆମେରିକା ଆଜି କରିକିରି ଆମକୁ ଆଙ୍ଗୁଠି ଦେଖେଇ ପାରୁଛି, ଆମେ କାହିଁ କାଲି ସକାଳେ ହେଇପାରିବାନି? କ'ଣ ଅସୁବିଧା ଅଛି ଆମ ଦେଶରେ? କ'ଣ ଅଭାବ ଅଛି ଆମଠି? ଆଜି ଏଇ କଥା ଯେତେବେଳେ ବିଭିନ୍ନ ସ୍ତରରେ ଆଲୋଚନା ହେଉଛି, ଆମେ ମଧ୍ୟ ଟିକେ ସଚେତନ ହେଇଯାଉଛେ। ଭଲ ହେଲା ଟ୍ରମ୍ପ ଯାହା କହିଛନ୍ତି ସେ କରନ୍ତୁ, ବା ରାଜନୈତିକ ଦୃଷ୍ଟିକୋଣରୁ ଖାଲି ଫମ୍ପା ଆବାଜ କରିଥାନ୍ତୁ, ଆମର ସେଥିରେ ଯାଏ ଆସେ ନାହିଁ। କିନ୍ତୁ ସେ ଯାହା କହିଛନ୍ତି ଇଏ ମଧ୍ୟ ଆମ ପାଇଁ ଗୋଟେ ସତର୍କବାଣୀ ଯେ ଆମେ ଜଲ୍ଦି ଆଉ ଜଲ୍ଦି ଆଉ ଜଲ୍ଦି ସୁଧୁରି ଯିବାକୁ ପଡ଼ିବ। ଯେଉଁଠି ଅଛୁ ଆହୁରି ପରିଶ୍ରମ କରି, ଆହୁରି ଜୋର ଲଗେଇକିରି ଆମକୁ ଆଗକୁ ଯିବାକୁ ପଡ଼ିବ। ତାହେଲେ ହିଁ ଆମେ ତାଙ୍କ ନାଲି ଆଖିକି ଆଉ ଡରିବାନି। ଏଇ ତ ଆଜିର ଆଲୋଚନା। ଦେଖିବା ଆମେ ଆଗକୁ କ'ଣ ହେଉଛି ପୁଣି। ନମସ୍କାର।